ନମସ୍କାର ଦର୍ଶକ ବନ୍ଧୁ, ଜିକେ କୁଇଜ୍ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଆମ ଦେଶର ଜାତୀୟ ସଙ୍କେତ ଉପରେ ଆଧାରିତ। ଭାରତର ଜାତୀୟ ସଙ୍କେତ। ଆମର ପ୍ରଥମ ପ୍ରଶ୍ନ, ଆମ ଦେଶ ଭାରତର ପଞ୍ଜୀକୃତ ନାମଟି କ'ଣ? ଉତ୍ତର, ଗଣରାଜ୍ୟ ଭାରତ, ରିପବ୍ଲିକ୍ ଇଣ୍ଡିଆ। ଦ୍ୱିତୀୟ ପ୍ରଶ୍ନ, ଭାରତର ଜାତୀୟ ପତାକା କ'ଣ? ଉତ୍ତର, ଭାରତର ଜାତୀୟ ପତାକା ତ୍ରିରଙ୍ଗା ପତାକା। ଏହି ପତାକାର ଅର୍ଥ ରହିଛି, କେଶରୀ ରଙ୍ଗ ସାହସ ଏବଂ ଶକ୍ତିର ପ୍ରତୀକ ଅଟେ, ଧଳା ରଙ୍ଗ ଶାନ୍ତି ଏବଂ ମୈତ୍ରୀର ପ୍ରତୀକ ଅଟେ, ଅଶୋକ ଚକ୍ର ଧର୍ମର ପ୍ରତୀକ ଏବଂ ସବୁଜ ରଙ୍ଗ ଆମ ଦେଶ ଭୂମିର ଉର୍ବରତା, ବିକାଶ ଏବଂ ପବିତ୍ରତାକୁ ଦର୍ଶାଇଥାଏ। ଆମର ତୃତୀୟ ପ୍ରଶ୍ନ, ଭାରତର ଜାତୀୟ ସ୍ଲୋଗାନ କ'ଣ? ଉତ୍ତର, ସତ୍ୟମେବ ଜୟତେ। ଚତୁର୍ଥ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କ'ଣ ଏବଂ ଏହା କିଏ ରଚନା କରିଥିଲେ? ନ୍ୟାସନାଲ୍ ଆନ୍ଥେମ୍ ଅଫ୍ ଇଣ୍ଡିଆ। ଉତ୍ତର, ଜନଗଣମନ, ଲେଖକ ରବୀନ୍ଦ୍ରନାଥ ଟାଗୋର। 1911 ମସିହାରେ ଏହା ଲେଖାଯାଇଥିଲା। ପଞ୍ଚମ ପ୍ରଶ୍ନ, ବନ୍ଦେ ମାତରମ୍ ଦେଶାତ୍ମବୋଧକ ସଙ୍ଗୀତ କିଏ ଏବଂ କେବେ ରଚନା କରିଥିଲେ? ଉତ୍ତର, ବଙ୍କିମଚନ୍ଦ୍ର ଚାଟାର୍ଜୀ 1870 ମସିହାରେ ଲେଖିଥିଲେ। ଷଷ୍ଠ ପ୍ରଶ୍ନ, ଭାରତର ଜାତୀୟ ଦିବସ ଗୁଡ଼ିକ କ'ଣ କ'ଣ? ଉତ୍ତର, ତିନୋଟି ଜାତୀୟ ଦିବସ ରହିଛି। ପ୍ରଥମଟି ସ୍ୱାଧୀନତା ଦିବସ, ଅଗଷ୍ଟ 15ରେ ପାଳନ କରାଯାଏ। ଦ୍ୱିତୀୟ ସାଧାରଣତନ୍ତ୍ର ଦିବସ, ଯାହାକି ଜାନୁଆରୀ 26ରେ ପାଳନ କରାଯାଏ। ତୃତୀୟଟି ଗାନ୍ଧୀ ଜୟନ୍ତୀ, ଯାହାକି ଅକ୍ଟୋବର 2 ତାରିଖରେ ପାଳନ କରାଯାଏ। ସପ୍ତମ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କ'ଣ? ଉତ୍ତର, ମୟୂର। ଅଷ୍ଟମ ପ୍ରଶ୍ନ, ଭାରତର ଜାତୀୟ ପଶୁ କ'ଣ? ଉତ୍ତର, ବାଘ। ନବମ ପ୍ରଶ୍ନ, ଭାରତର ଜାତୀୟ ସାପ କ'ଣ? ଉତ୍ତର, ନାଗ ସାପ, କିଙ୍ଗ କୋବ୍ରା। ଦଶମ ପ୍ରଶ୍ନ, ଭାରତର ଜଳୀୟ ପଶୁ, ଆକ୍ୱାଟିକ୍ ଆନିମଲ୍ ଅଫ୍ ଇଣ୍ଡିଆ। ଉତ୍ତର, ଗଙ୍ଗା ନଦୀର dolphin. National aquatic animal of India, Ganga river dolphin. 11 number ପ୍ରଶ୍ନ, ଭାରତର ଜାତୀୟ ପୁଷ୍ପ କ'ଣ? ଉତ୍ତର, ପଦ୍ମ। 12 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ବୃକ୍ଷ କ'ଣ? ଉତ୍ତର, ବରଗଛ। 13 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ନଦୀ କ'ଣ? ଉତ୍ତର, ଗଙ୍ଗା ନଦୀ। 14 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଫଳ କ'ଣ? ଉତ୍ତର, ଆମ୍ବ। 15 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପରିବା କ'ଣ? ଉତ୍ତର, କଖାରୁ, ପମ୍ପକିନ୍। ଆମର ଭିଡ଼ିଓକୁ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।